ଆବଶ୍ୟକ ପଡ଼ିଲେ ଆଗକୁ ଯେଉଁ ନିର୍ବାଚନ ଆସୁଛି ଆମେ ମଧ୍ୟ ସିଧାସଳଖ ଲୋକଙ୍କ ପାଖକୁ ଯିବୁ ଏବଂ ସଠିକ୍ କ୍ୟାଣ୍ଡିଡେଟକୁ ଦେଖିକି ଭୋଟ ଦେବା ପାଇଁ ଆମେ ମଧ୍ୟ ନିବେଦନ କରିବୁ। ବ୍ୟାସନଗର ବାସୀ ବା ଆଲୋଚନା କରୁଛନ୍ତି ଯେ ରବିନାରାୟଣ ପୁଆଣ ଜଣେ ସମାଜସେବୀ ଆଗାମୀ ନିର୍ବାଚନରେ ସେ ରଣକ୍ଷେତ୍ରରେ ଓହ୍ଲେଇବେ କି? ସେମିତି କିଛି ଚିନ୍ତାଧାରା କରିନୁ। ଆବଶ୍ୟକ ପଡ଼ିଲେ ସହରର ସ୍ୱାର୍ଥ ପାଇଁ ଆମେ ମଇଦାନକୁ ଦରକାର ପଡ଼ିଲେ ବାହାରି ପାରିବୁ, କିଛି ନାହିଁ। ସହରର ସ୍ୱାର୍ଥ ପାଇଁ ଆମେ ମଇଦାନକୁ ଦରକାର ପଡ଼ିଲେ ବାହାରି ପାରିବୁ, କିଛି ନାହିଁ। ସହରର ସ୍ୱାର୍ଥ ପାଇଁ ଆମେ ମଇଦାନକୁ ଦରକାର ପଡ଼ିଲେ ବାହାରି ପାରିବୁ, କିଛି ନାହିଁ। ଆମେ ଜଣେ ଏମିତି ସମାଜସେବୀ ବା ଲୋକପ୍ରିୟଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲରେ ଆମେ ଦେଖାଇବା ପାଇଁ ଚାହୁଁଛୁ। ଦର୍ଶକ ବନ୍ଧୁ, ସତରେ ଏଭଳି ମଣିଷ ହବ ତ ଏ ଯାଜପୁରବାସୀ ବହୁତ ଆନନ୍ଦିତ ହେଇଯାଆନ୍ତି ତାଙ୍କ ନାଁ ଶୁଣିଲେ। ସିଏ ଆମ ପାଖରେ ଅଛନ୍ତି ନଟରାଜର ଓନର, ତାଙ୍କ ସହିତ ସିଧାସଳଖ କଥା ହେବା। ସେ କ'ଣ କହୁଛନ୍ତି ଯେ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ଆମେ ଅନେକ କଥା ତାଙ୍କ କତିରୁ ଆଜି ବାର୍ତ୍ତାଳାପ କରିବା। ଆଜ୍ଞା, ଖବର ପ୍ରଭାତ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ ଆଜ୍ଞା? ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ନବବର୍ଷର ଅଭିନନ୍ଦନ ଏବଂ ସମଗ୍ର ବ୍ୟାସନଗର, ଯାଜପୁର ତଥା ଓଡ଼ିଶାବାସୀକି ମଧ୍ୟ ନୂତନ ବର୍ଷର ଢେର ସାରା ଅଭିନନ୍ଦନ। ସାର୍, ଏବେ ଗୋଟେ ଚର୍ଚ୍ଚା ହେଉଛି, ଆଗାମୀ ଆସୁଛି ନିର୍ବାଚନ, ଯେତେବେଳେ ପୌର ନିର୍ବାଚନ ଆସିବ ବା ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ଜଣେ ସମାଜସେବୀ, ଲୋକମାନେ ଚାହୁଁଛନ୍ତି ଯେ ପ୍ରକୃତରେ ଆପଣ ଆଗାମୀ ଦିନରେ କ'ଣ ପନ୍ଥା ଆପଣେଇବେ ଲୋକଙ୍କ ପାଇଁ ବା ଜନସାଧାରଣଙ୍କ ପାଇଁ? ସବୁବେଳେ ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ। ବିଗତ ନିର୍ବାଚନ ମାନଙ୍କରେ ଆମେ ସଠିକ୍ କ୍ୟାଣ୍ଡିଡେଟ୍ ଏବଂ ଯେଉଁମାନେ ସହରର ବିକାଶ କରିପାରିବେ, ସମସ୍ତଙ୍କର ଭଲ ମନ୍ଦରେ ଛିଡ଼ା ହେଇପାରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସବୁ କ୍ଷେତ୍ରରେ ଯେଉଁମାନେ ଆଗକୁ ବାହାରି କାର୍ଯ୍ୟ କରିପାରିବେ, ଆମେ ସେଇମାନଙ୍କୁ ସବୁବେଳେ ସପୋର୍ଟ କରିଛୁ। ଏବଂ ଯେଉଁ ଦଳ ବଳ ନିର୍ବିଶେଷରେ ଆମେ ପ୍ରଥମେ କ୍ୟାଣ୍ଡିଡେଟ୍ ଦେଖୁ। ଆମ ଯାଜପୁରବାସୀ, ଆମ ବ୍ୟାସନଗରର ଉନ୍ନତି ସବୁବେଳେ ଆମେ ଦେଖି ଆସିଛୁ। ଆବଶ୍ୟକ ପଡ଼ିଲେ ଆଗକୁ ଯେଉଁ ନିର୍ବାଚନ ଆସୁଛି ଆମେ ମଧ୍ୟ ସିଧାସଳଖ ଲୋକଙ୍କ ପାଖକୁ ଯିବୁ ଏବଂ ସଠିକ୍ କ୍ୟାଣ୍ଡିଡେଟକୁ ଦେଖିକି ଭୋଟ ଦେବା ପାଇଁ ଆମେ ମଧ୍ୟ ନିବେଦନ କରିବୁ। ଆଜ୍ଞା, ଆଗାମୀ ଦିନରେ ଯେ ବ୍ୟାସନଗରବାସୀ ବା ଆଲୋଚନା କରୁଛନ୍ତି ଯେ ରବିନାରାୟଣ ପୁଆଣ ଜଣେ ସମାଜସେବୀ ଆଗାମୀ ନିର୍ବାଚନରେ ସେ ରଣକ୍ଷେତ୍ରରେ ଓହ୍ଲେଇବେ କି? ସେମିତି କିଛି ଚିନ୍ତାଧାରା କରିନୁ। ଆବଶ୍ୟକ ପଡ଼ିଲେ ସହରର ସ୍ୱାର୍ଥ ପାଇଁ ଆମେ ମଇଦାନକୁ ଦରକାର ପଡ଼ିଲେ ବାହାରି ପାରିବୁ, କିଛି ନାହିଁ। ଯଦି ଲୋକମାନେ ସଠିକ୍ ନେତୃତ୍ୱ ନ ପାଇଲେ ଆବଶ୍ୟକ ପଡ଼ିଲେ ଆମେ ମଇଦାନକୁ ଓହ୍ଲେଇବୁ, ସେଥିରେ କୌଣସି ସନ୍ଦେହ ନାହିଁ। ଆଜ୍ଞା, ଯେତେବେଳେ ଏବେ ବ୍ୟାସନଗର ଅନେକ ଘୋଟାଲା ଦେଖିବାକୁ ମିଳୁଛି ବା ଲୋକମାନେ ଠିକ୍ ଭାବରେ ସେବା ପାଇପାରୁନାହାନ୍ତି। ଅନେକ ଜାଗାରେ ଦେଖିବେ କେଉଁଠି ବ୍ୟାସନଗର ସହରରେ ଯେଉଁ ହେଇଯାଉଛି ତ କେଉଁଠି ଲକ୍ଷ ଲକ୍ଷ ଘୋଟାଲାରେ ପର୍ଦ୍ଦାଫାଶ କରିବା ପାଇଁ ଯାଉଛି। ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ସତରେ ସଠିକ୍ ମାଧ୍ୟମରେ ଏ ନେତା ବାଛି ନାହାନ୍ତି ବୋଲି ଯେ ଆଲୋଚନା ହେଉଛି। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଲୋକମାନେ ତାଙ୍କ ଜବାବ ନିଶ୍ଚିତ ଭାବରେ ଦେବେ। ଆଉ ଧନ୍ୟବାଦ ଆପଣ ଗଣମାଧ୍ୟମକୁ, ଆପଣମାନେ ମଧ୍ୟ ବହୁତ ଖୁଲାସା କରୁଛନ୍ତି, ଯେଉଁଟାକି ସାଧାରଣ ଲୋକମାନେ ବହୁତ ଜିନିଷ ଜାଣିବାକୁ ପାଉଛନ୍ତି, ଯେଉଁଟାକି ଲୁକାୟିତ ହିସାବରେ ରହିଯାଉଥିଲା, ବାହାରକୁ ଆସିପାରୁନଥିଲା। ଆପଣମାନଙ୍କୁ ସେଥିପାଇଁ ଧନ୍ୟବାଦ। ଆଉ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଲୋକମାନେ ଏହାର ଜବାବ ଦେବେ। ଆପଣମାନେ ଦେଖୁଥିଲେ ସିଧାସଳଖ ଆମେ ବାର୍ତ୍ତାଳାପ କରୁଥିଲେ ଏ ରବିନାରାୟଣ ପୁଆଣଙ୍କ ସହିତ, ଜଣେ ସମାଜସେବୀ। ଯଦି ବାର୍ତ୍ତାରେ କହିଦେଲେ ଯେ ପ୍ରକୃତରେ ଯଦି ସଠିକ୍ ଢଙ୍ଗରେ ଜଣେ ନେତା ନଥିବେ ବା ନେତା ନ ପାଇବେ, ଆମେ ଆଗାମୀ ଦିନରେ ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ। ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସମସ୍ୟା ଦୂର କରିବୁ, ଆଉ ଲୋକଙ୍କ ସହିତ ଆମେ ରହିଛୁ ଆଉ ରହିବୁ ମଧ୍ୟ। ଇଏ ଥିଲା ତାଙ୍କର ବାର୍ତ୍ତାଳାପରେ। ଆଗାମୀ ଦିନରେ ଜଣାପଡ଼ିବ ରବିନାରାୟଣ ପୁଆଣ ସିଏ ରାଜନୀତିକୁ ଓହ୍ଲାଉଛନ୍ତି ନା ଚୁପ୍ ବସି ଯାଉଛନ୍ତି। ଯାଜପୁରରୁ କଳ୍ପତରୁ ଧୀର, ଖବର ପ୍ରଭାତ ଓଡ଼ିଶା।